ମୁଁ ୱାସରୁମ୍ ଗଲାବେଳେ ଛାଡ଼ୁନାହାନ୍ତି, ହାତ ଧୋଇ ଗଲାବେଳେ ଛାଡ଼ୁନାହାନ୍ତି, ଫୋନ୍ରେ କଥା ହେଲାବେଳେ ବି ଛାଡ଼ୁନାହାନ୍ତି, ପାଖରେ ପାଖରେ ରହୁଛନ୍ତି ଏନି ଟାଇମ୍। ଆଜିକି 3 ଦିନ ହେଇଗଲା, 10, 11, 12, ସେ ଏବେ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ତାଙ୍କର କୌଣସି ବି ପତା ମିଳିନି, କେହି ବି ମୋତେ କିଛି କହିନାହାନ୍ତି, ଓଲଟା ମୋତେ ଆଇବିରୁ ବାହାର କରିଦେବେ ବୋଲି କିଛି ଷଡ଼ଯନ୍ତ୍ର ଚାଲିଛି, ମୁଁ ଯାହା ଆଜି ଶୁଣିବା ପାଇଁ ପାଇଲି। ଦେଖନ୍ତୁ, ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଯେହେତୁ ମୋ ସ୍ୱାମୀ ମୋତେ ଏଇଠି ଛାଡ଼ିକି ଯାଇଛନ୍ତି, ତ ମୋର ବି ରହିବା ପାଇଁ କେଉଁଠି ବି ରାହା ନାହିଁ, ସେଥିପାଇଁ ମୁଁ ଏଇଠି ଅଛି। ଯଦି ମୋତେ ଏଇଠୁ କାଢ଼ିଦେବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସ୍ୱାମୀ କେଉଁଠି ଅଛନ୍ତି ଖୋଜିକି କାଢ଼ନ୍ତୁ, ଆଉ ମୋତେ ତାଙ୍କ ସହିତ ପଠାଇ ଦିଅନ୍ତୁ, ନହେଲେ ମୋ ଶାଶୁ ଘରକୁ ନେଇକି ଯାଆନ୍ତୁ, ତାଙ୍କ ସେଇଠି ଛାଡ଼ନ୍ତୁ, ନହେଲେ କିଛି ତ ମୋ ବ୍ୟବସ୍ଥା କରନ୍ତୁ, ମୁଁ ଯିବି କୁଆଡ଼େ ଏବେ। ଆଉ ଗୋଟେ କଥା କହିବି, ଏଠି ଯେଉଁ ପୋଲିସ ମାନେ ପ୍ରୋଟେକ୍ସନରେ ଅଛନ୍ତି, ସେ କିଛି ଅଲଗା ହିଁ କରୁଛନ୍ତି। କହିଲେ ସେଦିନ ଯେଉଁଦିନ ମୋ ସ୍ୱାମୀ ଫେରାର ହେଇକି ଏଠୁ ଗଲେ, ତାଙ୍କ ଆଖି ସାମ୍ନାରେ ମୁଁ ଯେତେବେଳେ କହିଲି ସାର୍ ମୁଁ ଆପଣଙ୍କୁ କହିଥିଲି, ଆପଣ କାହିଁକି ଟିକେ ବି ମୋତେ ସାହାଯ୍ୟ କଲେନି, ତାଙ୍କୁ ଯାଇକି ଟିକେ ଧରିବାରେ ସାହାଯ୍ୟ କରିଥାନ୍ତେ, ଆଉ ତାଙ୍କ ଫୋନ୍ ଲାଗୁଛି, ତାଙ୍କୁ ଟିକେ ଟ୍ରାକ୍ ବି କରୁନାହାନ୍ତି, କେଉଁଠି ଅଛନ୍ତି ବି ସାହାଯ୍ୟ କରୁନାହାନ୍ତି ଏ ଖୋଜି କାଢ଼ିବାରେ, ତ ସେ କହିଥିଲେ କି ଆଉ ତୁମ ସ୍ୱାମୀ କ'ଣ ମୁଦ ଲାଗି ଯେ ଆମେ ତାଙ୍କୁ ଧରିକି ବସିବୁ, ସେ ପଳେଇଲେ ପଳେଇଲେ ଆମେ କ'ଣ କରିପାରିବୁ। ତ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ମୁଁ କ'ଣ ମୁଦ ଲାଗି, ମୁଁ ଯେତେବେଳେ 11ଟାରେ ଶୋଇବା ପାଇଁ ରୁମ୍କୁ ଆସୁଛି, ତାଙ୍କେ କହୁଛନ୍ତି ରୁମ୍ କବାଟ ଖୋଲିକି ଶୁଅ, ତା'ପରେ କବାଟ ଖୋଲିକି ଶୋଇଥାଉଛି, ତା'ପରେ କବାଟକୁ ପେଲିକି ଭିତରେ ଆସିକି ଚେୟାରରେ ଶୋଉଛନ୍ତି। ମୁଁ ମାଗିଥିଲି ପ୍ରୋଟେକ୍ସନ୍, ମୋତେ ଏନି ଟାଇମ୍ ପ୍ରୋଟେକ୍ସନ୍ ଦିଅନ୍ତୁ ବୋଲି ଅର୍ଡ଼ର ହେଇଥିଲା, କିନ୍ତୁ ଏବେ ଅର୍ଡ଼ର ହେଇନି, କିନ୍ତୁ ମୋତେ ପୋଲିସ ପ୍ରୋଟେକ୍ସନ୍ ଯୋଗାଇ ଦିଆଯାଉଛି, ସେଟା ଭଲ କଥା ଆଜ୍ଞା, କିନ୍ତୁ ଜଣଙ୍କ ରୁମ୍କୁ ଆସିକି ଏମିତି ଶୋଇବାଟା କେତେ ଦୂର ଠିକ ଆଜ୍ଞା। ମୁଁ ମୁଦ ଲାଗି, ମୁଁ ୱାସରୁମ୍ ଗଲାବେଳେ ଛାଡ଼ୁନାହାନ୍ତି, ହାତ ଧୋଇ ଗଲାବେଳେ ଛାଡ଼ୁନାହାନ୍ତି, ଫୋନ୍ରେ କଥା ହେଲାବେଳେ ବି ଛାଡ଼ୁନାହାନ୍ତି, ପାଖରେ ପାଖରେ ରହୁଛନ୍ତି ଏନି ଟାଇମ୍। ଯଦି ମୁଁ ମୁଦଲା ନୁହଁ ମୋତେ ଏତେ ପ୍ରୋଟେକ୍ସନ୍, ତାହେଲେ ଏତେ ପ୍ରୋଟେକ୍ସନ୍ରେ ମୋ ହଜବେଣ୍ଡ କେମିତି ତାଙ୍କ ସାମ୍ନାରୁ ଜଣଙ୍କ ସ୍କୁଟିରେ ଦୌଡ଼ି ଦୌଡ଼ି ଯାଇ ବସିକି ଫେରାରି ପଳେଇଲେ, 3 ଦିନ ହେଲାଣି କାହିଁକି ପୋଲିସ ତାଙ୍କ ସନ୍ଧାନ କରୁନାହାନ୍ତି କି ଚେଷ୍ଟା ବି କରୁନାହାନ୍ତି ତାଙ୍କୁ ଖୋଜି କାଢ଼ିବା ପାଇଁ, ଏମିତି କାହିଁକି କରୁଛନ୍ତି। ମୁଁ କାଲି ଶୁଣିବା ପାଇଁ ପାଇଲି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଠାରୁ କି ସେ ଯେଉଁ ମୋତେ ଏଇଠୁ ଜବ୍ ପାଇଁ କହିକି ଯାଉଥିଲେ, ସେ ଠିକ୍ ଟାଇମ୍ ଯେଉଁ ଟାଇମ୍ରେ ଯାଉଥିଲେ ସେ ଟାଇମ୍ରେ ସେ ଡ୍ୟୁଟି ଯାଉନଥିଲେ, ସେ ମିଛ କହୁଥିଲେ ମୋତେ। ସେଠି ଯେଉଁ ଦେବ ହିଁ ଅଛି ସେ ସେଠିକି ଯାଆନ୍ତି, ସେଠି ରୁହନ୍ତି, ସେଠି ଖାଆନ୍ତି, ତା'ପରେ ଡ୍ୟୁଟି ଟାଇମ୍ ଯେଉଁ ଥାଏ ଥିଲା 2ଟାରେ ସେ ସେମିତି ଯାଆନ୍ତି।